ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର, ଶିଶୁ ଦଶା ବ୍ରତ ଘଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତୁ ଉଠିଲା, ଏକ ବନ ଗାଈର ଯେ ଗୋବର ଆଣିଲା, ସୁସଞ୍ଚ କରି ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଆସିଲା। ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶିବର ମା ଲକ୍ଷ୍ମୀଙ୍କୁ ସେ ସୁମରଣା କଲା। ଦଶ ବନ ମୁରୁଜରେ ପିତୁଳା ଲିପିଲା, ଦଶ ଯେ ପାଖୁଡ଼ା କରି ପଦ୍ମକେ ଲେଖିଲା। ତହିଁର ଉପରେ ପୁନଃ ଘଟକେ ଥାପିଲା, ଘଟର ଉପରେ ଚୁତ ଡାଳକ ଥୋଇଲା। ନାରିକେଳ ଏକ ଘଟି ଘଟ ପରେ ଦେଲା, ଦଶମୁଖୀ ଦୀପାବଳି ଜାଗର ଜାଳିଲେ। ଦଶ ଖିଅ ଧଳା ସୂତେ ବ୍ରତକୁ ବାନ୍ଧିଲେ, ଗୌରୀ ନାମେଣ ବେତ ପାଖରେ ଥୋଇଲେ। ଦଶ ମୁଠି ତଣ୍ଡୁଳ ସେ ଘଟ ପାଖେ ଦେଲେ, ଘଟ ପାଖେ ଦେଲେ।